ଏ ହେଉଛନ୍ତି ମୋ ଜେଜେ ଶତାୟୁ କର୍ମକାଣ୍ଡବିତ୍ ତଥା ଶ୍ରେଷ୍ଠ ପାଲା ଗାୟକ। ତାଙ୍କ ନାମ ହେଉଛି ଶ୍ରୀଯୁକ୍ତ ଶତ୍ରୁଘ୍ନ ପଣ୍ଡା। ମାନେ ମୋ ବାପାଙ୍କର ସେ ବାପା, ମାନେ ମୋ ଜେଜେ ବାପା। ଆଜିକୁ 8 ଦିନ ହେଇଗଲା ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ସତ, କିନ୍ତୁ ଆମ ଭିତରେ ସେ ବଞ୍ଚିକି ଅଛନ୍ତି। ଯେମିତି ଆଜି ପର୍ଯ୍ୟନ୍ତ ବାପା ଯିବା ବର୍ଷ ପାର ହେଇଗଲାଣି, କିନ୍ତୁ ହେଲେ ବି ମନରୁ ନା ବାପା ଲିଭିଛନ୍ତି ନା ବାପାଙ୍କର ସ୍ମୃତି ଲିଭିଛି। ସବୁକିଛି ଆଜି ବି ଜୀବନ୍ତ, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଜୀବନ୍ତ। ଯେମିତି ଯେ ମୋତେ ଲାଗେନି ବାପା ନାହାନ୍ତି ବୋଲି, ବେଳେବେଳେ କଷ୍ଟ ହୁଏ, ବାପାଙ୍କର ଅନୁପସ୍ଥିତିଟା ଫିଲ୍ ହୁଏ, କିନ୍ତୁ ଏମିତି ହେଲେ ସବୁବେଳେ ଲାଗେ ଯେମିତି ବାପା ମୋ ପାଖାପାଖି ଅଛନ୍ତି। ସେ ଯେଉଁ ନାହାନ୍ତିର ଦୁଃଖଟା, ସେଇଟା ପୁଣି ଥରେ ଆମ ଲାଇଫ୍ରେ ଘଟିଗଲା ମୋ ଜେଜେଙ୍କୁ ହରାଇବା। ଜେଜେଙ୍କୁ ଯିବା ବେଳକୁ 101 ବର୍ଷ ହେଇଥିଲା, ତଥାପି ବି ସେ ଚାଲୁଥିଲେ, ସବୁକିଛି କରୁଥିଲେ, କିନ୍ତୁ ତାଙ୍କ ଦେହ ସେମିତି ଖରାପ ନଥିଲା। କେବଳ ତାଙ୍କୁ ବାରବାର ପରିସ୍ରା ହେଉଥିଲା, ନହେଲେ ବହୁତ ସୁସ୍ଥ ସେ ଥିଲେ। ଆଉ କ'ଣ ପାଇଁ ତାଙ୍କର ହଠାତ୍ ଏମିତି ହେଲା, ମୁଁ ନେକ୍ସଟ ଭିଡ଼ିଓ ତାଙ୍କୁ ଆଣିବି କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଜେଜେ ଯିବାଟା ନା ବହୁତ କଷ୍ଟ ଦେଉଛି। ଯଦି ବାପା ଥାଇକି ଜେଜେ ଯାଇଥାନ୍ତେ ହୁଏତ କଷ୍ଟ ଲାଗିନଥାନ୍ତା। ଯେ ଜେଜେ ବାପାଙ୍କର ବୟସ 101 ବର୍ଷ ହେଇଗଲା, ଆଉ 101 ବର୍ଷ ସେ ଆମ ଗହଳରେ ରହିଲେ, ତ ଲାଗିଥାନ୍ତା କଷ୍ଟଟା, କାହିଁ ଯେହେତୁ ଜେଜେ ଯାଉଛନ୍ତି। କିନ୍ତୁ ଏ ଯେଉଁ କଷ୍ଟଟା, ମାନେ ହୃଦୟ ବିଦାରକ କଷ୍ଟଟା, ଯେଉଁଟାକି ରିସେଣ୍ଟ ବାପାଙ୍କୁ ହରେଇବା, ତାପରର ଯିଏ ମାନେ ମୂଳ ଖୁଣ୍ଟ ମୋ ଜେଜେ, ତାଙ୍କୁ ହରେଇବା, ସେ କଷ୍ଟଟା ବହୁତ ଭାରି ପଡ଼ୁଛି, ମାନେ ସହିବାଟା ସମ୍ଭବ ହେଉନି। ତ ମୋ ଜେଜେ ବହୁତ ଭଲ ମଣିଷ ମୋ ଜେଜେ ଥିଲେ। ଦୁନିଆରେ ତ ସବୁ ମାନେ ନାତି ନାତୁଣଙ୍କ ପାଇଁ ତାଙ୍କ ଜେଜେବାପା ଜେଜେମା ବହୁତ ଭଲ ହିଁ ଥାଆନ୍ତି। ବହୁତ ସ୍ନେହ କରନ୍ତି, ବହୁତ ଗାଳି ବି କରନ୍ତି। ମୁଁ ତାଙ୍କ ପାଖରୁ ବହୁତ ଗାଳି, ବହୁତ ସ୍ନେହ, ବହୁତ କିଛି ଶିଖିବାକୁ ପାଇଛି ତାଙ୍କଠୁ। ଆଉ ଆଜି ଯେହେତୁ ସେ ଛାଡ଼ିକି ଚାଲି ଯାଇଛନ୍ତି, ସେଟାକୁ ମୁଁ ସହିପାରିଲିନି। କାହିଁକିନା ମୋ ଜେଜେକୁ ମୁଁ ବହୁତ ଭଲ ପାଏ। ଆଉ ଯେତେବେଳେ ଆମେ ଘରକୁ ଯାଏ ନା, ସେ ବହୁତ ଖୁସି ହେଇଯାଆନ୍ତି। ମୋ ଜେଜେଙ୍କ କାନକୁ ଟିକେ ଶୁଣାଯାଏନି, କାହିଁକିନା ସେ ଗୋଟେ ଜାଗାରେ ଏମିତି ବାହାଘର କରିବା ପାଇଁ ଯାଇଥିଲେ, ମାନେ ପୂଜା କରିବା ପାଇଁ। ତାଙ୍କ ସାଇଡ଼୍ରେ ଜଣେ କିଏ ବମ୍ ଫୁଟେଇ ଦେଲା, ତାଙ୍କ କାନକୁ ଆଉ ସେବେ ପାଖରୁ ଶୁଣାଯାଏନି, ମାନେ ଜଷ୍ଟ ଟିକେ ଶୁଣାଯାଏ। ଆଉ ମୁଁ ଯେତେବେଳେ ମୋ ଜେଜେଙ୍କ ପାଖକୁ ଯାଏ, ମୋ ଜେଜେଙ୍କ ସହିତ କିଛି କଥା ହେବା ପାଇଁ ଚାହେଁ, ମୁଁ କହିଲେ ସେ ବୁଝିପାରନ୍ତି, ନହେଲେ ମୁଁ ତାଙ୍କୁ କ'ଣ କରେ ନା ଗୋଟେ କାଗଜ ପେନ୍ରେ ଲେଖିକି ଦିଏ। ମାନେ 101 ବର୍ଷ ମୋ ଜେଜେଙ୍କୁ ହେଇଥିଲା, କିନ୍ତୁ ତାଙ୍କ ଆଖିକି ବହୁତ ଭଲ ଭାବରେ ଦେଖାଯାଉଥିଲା, ଯାହାକି ମୁଁ ଲେଖିକି ତାଙ୍କୁ ଦେଲେ ସେ ପଢ଼ିକି ବୁଝିପାରୁଥିଲେ। ନେକ୍ସଟ ତାପରେ ସେ ପଚାରୁଥିଲେ ତାପରେ କ'ଣ, ମାନେ କ'ଣଟା କହ, କହିଲେ ପୁଣି ମୁଁ ଲେଖିକି ଦେଉଥିଲି, ସେଟାକୁ ବି ସେ ପଢ଼ିକି ବୁଝି ନେଉଥିଲେ। କିନ୍ତୁ ଏତେ ହତଭାଗା ଯେ ମୁଁ, ମୋ ଜେଜେ ଯେହେତୁ ନା ଗଲେ, ମୋର ଯିବାର ଥିଲା ତା ପରଦିନ ଘରକୁ ଯିବାର ଥିଲା ମୋ ଜେଜେଙ୍କୁ ଦେଖିବା ପାଇଁ, କିନ୍ତୁ ମୁଁ ହତଭାଗା ଯାଇପାରିଲିନି। ମୋତେ ସେତିକି ସୁଯୋଗ ଦେଲେନି ଯେ ମୁଁ ଯାଇକି ତାଙ୍କୁ ଦେଖିବା ପାଇଁ। ତ ମୁଁ ଏଇଟା ପୂର୍ବ ଭିଡ଼ିଓ, ମୁଁ ଯାଇଥିଲି ଘରକୁ, ମୋ ଜେଜେଙ୍କ ଦେହ ଟିକେ ସେତେବେଳେ ଭଲ ନଥିଲା, ସେ ଠିକ୍ସେ ଖିଆପିଆ କରୁନଥିଲେ, ମୁଁ ତାଙ୍କୁ ଜବରଦସ୍ତି ଖୁଆଉଥିଲି। ସେ ମୋତେ ଚାହିଁକି ବସିଥାନ୍ତି, ମୋ ଘରକୁ ଗଲେ ତାଙ୍କ ଚୁଟି କାଟିଦେବି, ତାଙ୍କ ମାନେ ଘେର କରିଦେବି, ମାନେ ସବୁବେଳେ ସେ ଚାହିଁକି ବସିଥାନ୍ତି। ମୁଁ ଗଲାକ୍ଷଣି ନେଇକି ମୋତେ ପଚାରିବେ ତୁ କେତେ ଦିନ ରହିବୁ, ମୋର ଟିକେ ଚୁଟି କାଟିଦେବୁ ନା, ମାନେ ହଁ ମୁଁ କାଟିଦେବି। କିନ୍ତୁ ଏବେ ଘରକୁ ଗଲେ ସେ ଜିନିଷଟା ମୋତେ କିଏ କହିବ, କିଏ ଚାହିଁକି ବସିଥିବ ଯେ ତମେ ମାନେ ଆସିଛ। ଆଉ ଯେଉଁ ଜିନିଷଟା ବି ଆମେ ନେଇକି ତାଙ୍କ ମାନେ ତାର ମିଠା ହଉ କି ତାଙ୍କ ପାଇଁ ଯାହା ବି କିଛି ଜିନିଷ ନେଇକି ଯାଇଥାଉ, ଗଲାକିଣି ସେ ସାଙ୍ଗେ ତାଙ୍କୁ ଧରେଇ ଦେଲେ, ସେ ତାକୁ ଆଗେ ଜାକି ପକାଇବେ, କ'ଣ ସବୁ ଆଣିଛନ୍ତି କି ଜେଜେମାକୁ ଦେବେ, କହିବେ ଦେଖ ନେ ଆଣିଛନ୍ତି ଦେଖ, ମାନେ ଏତେ ଖୁସି ଯେ ମୁହଁରେ ପୁରା ହସ ତାଙ୍କର ବାହାରି ପଡ଼େ ଜିନିଷ ଦେଖିକି। ଆଉ ମୋ ଜେଜେମାକୁ ଛାଡ଼ିକି ସେ ଗୋଟେ ସେକେଣ୍ଡ ବି ରୁହନ୍ତିନି, କାହିଁକିନା କୌଣସି ଜାଗାରେ ସେମାନେ 2 ଜଣ ଅଲଗା ରୁହନ୍ତିନି, ଗୋଟିଏ ରୁମ୍ରେ ହିଁ ରୁହନ୍ତି। ମୋ ଜେଜେମା ନ ଖାଇଲେ ମୋ ଜେଜେ ଖାଆନ୍ତିନି। ଆଉ ସବୁବେଳେ ଜେଜେମା ଏଇଟା ନେଲ ଏଇଟା ଖାଆଲ, ସେ ଜିନିଷଟା ଆଉ କହିବ କି। ଆଉ ଜେଜେ ଯିବା ପରେ ଜେଜେମା ପୁରା ଥରୁଛି, ଘରର ପରିସ୍ଥିତି କାହାର ସେମିତି କିଛି ଠିକ୍ ନାହିଁ। ମୋ ଜେଜେ ବହୁତ ଭଲ, ବହୁତ ମିସ୍ କରୁଛୁ ତାକୁ। ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି କ'ଣ ପାଇଁ ସେ ଗଲେ ଆମକୁ ଛାଡ଼ିକି।